ଆପଣ ମାନେ ଦେଖିପାରୁଛନ୍ତି ଆମେ ଆଜି ଆସି ପହଞ୍ଚିଛୁ ଏକ ଦୁର୍ଗମ ଅଞ୍ଚଳରେ। ତେବେ ଏହି ଦୁର୍ଗମ ଅଞ୍ଚଳଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତର କଲରାବଣି ଗ୍ରାମରେ। ତେବେ ଏଠାରେ ଆସିବା ପରେ ଆମେ ଗୋଟିଏ ଏଭଳି ଦୃଶ୍ୟ ଦେଖିଛୁ ଯେ ଗ୍ରାମର ଲୋକମାନେ ରାସ୍ତା ଖରାପ ଥିବାରୁ ସେମାନେ ରାସ୍ତାର ଗ୍ରାମର ସମ୍ପୂର୍ଣ୍ଣ ରାସ୍ତାରେ ଧାନ ତଳା ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ଲାକାର୍ଡ ମଧ୍ୟ ସେମାନେ ଧରି ରହିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ଦୀର୍ଘ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏବଂ ସ୍ଥାୟୀ ସରକାର 24 ବର୍ଷ ଶାସନ ପରେ ମଧ୍ୟ ତାଙ୍କ ଗାଁକୁ ପକ୍କା ରାସ୍ତା ଆସି ପହଞ୍ଚି ପାରିନାହିଁ, ଯାହାଫଳରେ ଗର୍ଭବତୀ ମହିଳା କଥା କୁହାଯାଉ କିମ୍ବା ପେସେଣ୍ଟ କଥା କୁହାଯାଉ ରୋଗୀ କଥା କୁହାଯାଉ ସେମାନଙ୍କୁ ନେଲାବେଳେ ବିଭିନ୍ନ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣମାନେ ସିଧା ଦେଖିପାରୁଥିବେ ସେମାନେ ଗୋଟିଏ ପ୍ରକାର ପ୍ଲାକାର୍ଡ ତିଆରି କରିଛନ୍ତି, ଗାଁ ଗାଁରେ ଢଳେଇ ରାସ୍ତା କାମ କରୁଛ ଆମ ବେଳକୁ ଠକି ଦେଉଛ, ଏଭଳି ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରିଛନ୍ତି ଏବଂ ମା ମାଉସୀ ମାନେ ଧାନ ତଳା ଧରିକି ଛିଡ଼ା ହେଇଛନ୍ତି, ଗାଁର ରାସ୍ତାରେ ରହୁଛନ୍ତି। ତେବେ ସିଧାସଳଖ ଆମ ପାଖରେ ଜଣେ ଭଉଣୀ ଅଛନ୍ତି, କାହିଁକି ସେମାନଙ୍କୁ ଏଭଳି ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ିଛି ଏବଂ ଆଜି ସେମାନେ ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନକୁ ଜାଗ୍ରତ କରିବା ପାଇଁ, କ'ଣ କହିବେ ନାନୀ? ଆଜି କ'ଣ ହେଲା ଯେ ଏମିତି ଆପଣମାନେ ଧାନ ତଳା ନେଇକି ଆସିଛନ୍ତି? ବର୍ଷା ଯୋଗୁଁ କାଦୁଆ ହେଇଯାଇଛି ରାସ୍ତା ରାସ୍ତାଘାଟ, ଆଉ ଆସି ଯାଇ ବି ହେଉନି, କିଛି ନାହିଁ, ସ୍କୁଲ ବି ଯାଇପାରୁନି ପିଲାମାନେ, ଆଉ ଏଇ ଜ୍ୱର ହେଲେ ବି ଆମ୍ବୁଲାନ୍ସ ବି ଆସିପାରୁନାହିଁ। ସେଇ ଜ୍ୱର ମଣିଷକୁ ଖଟରେ ନେଇକି ବହିକି ନେଇ ଯିବା ହେଉଛି ଗାଁ ମୁଣ୍ଡା ଆମ୍ବୁଲାନ୍ସ ଗାଡ଼ି ପାଖକୁ, ଆଉ ଜିଲ୍ଲା ପରିଷଦ ଏସବୁ କିଛି ଦେଖିପାରୁନି କି ଆମ ଆଦି ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ବା ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ କ'ଣ ଆପଣଙ୍କ ଗାଁକୁ ଧ୍ୟାନ ଦେଉନାହାନ୍ତି? ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ତ ଏମିତି କାଦୁଅ ହେଇ ରହିଛି, ଏତେ ଏତେ କାଳ ହେଲାନି, ଏତେ ବର୍ଷ ହେଇଗଲାନି ଏଇ ପରିସ୍ଥିତିରେ ଆମେ ଚାଲିକି ଅଛୁ, ଗାଁ କାଦୁଅ ହେଇଯାଇଛି, ବହୁତ ଅସୁବିଧା ହେଉଛି। ନିଶ୍ଚିନ୍ତ ଆପଣ ଦେଖିପାରୁଥିଲେ ଯେଉଁ ଭଉଣୀ ରହିଥିଲେ ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ଯେଉଁ ଗାଁ ରହିଛି ଏ ଗାଁରେ ଗାଁର ସମ୍ପୂର୍ଣ୍ଣ ରାସ୍ତା ପାଖାପାଖି 2 କିଲୋମିଟର ରାସ୍ତା କାଦୁଅ ପଚେ ପଚେ ହେଇ ରହିଛି, ସେମାନେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏକ ପ୍ରକାର ଆମେ ମଧ୍ୟ ସିଧାସଳଖ ଦେଖିଛୁ, ଆସିକି ଦେଖିଲୁ ଏ ରାସ୍ତା ପ୍ରକୃତରେ ମରଣ ଯନ୍ତା ପାଲଟିଛି। ତେବେ ସିଧାସଳଖ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, କ'ଣ ଅସୁବିଧା ହେଇଛି ଭଉଣୀ ଆପଣଙ୍କ ଗାଁରେ? ଆମ ଗାଁରେ ସେମିତି ଗାଡ଼ି ବି କିଛି ଆସେନି, ଆଉ ମାନେ ଯେତେବେଳେ ଗାଡ଼ି ବି ଆସେନି ଆଜ୍ଞା, ଆଉ ଯେତେବେଳେ ଜ୍ୱର ଲୋକମାନେ ଜ୍ୱର ହୁଅନ୍ତି ସେତେବେଳେ ଆମ୍ବୁଲାନ୍ସ ବି ଆସିପାରେନି ଆମ ଗାଁକୁ, ଆଉ ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ କଷ୍ଟରେ ଯାଆନ୍ତି। ଆପଣ ମଧ୍ୟ କଲେଜ ପଢୁଥିବେ, କଲେଜ ଯିବା ପାଇଁ ବି ବହୁତ ଅସୁବିଧା ହଉ ଆମେ ଆଜ୍ଞା। ତାହେଲେ କ'ଣ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ରହିଛି, ବ୍ଲକ ଡେଭଲପମେଣ୍ଟ ଅଫିସର ରହିଛନ୍ତି, ସେମାନେ କ'ଣ ଧ୍ୟାନ ଦେଉନାହାନ୍ତି? ନା ସାର୍, ଧ୍ୟାନ ଦେଉନାହାନ୍ତି ଆଜ୍ଞା। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିଲେ ଭଉଣୀ ଛୁଆ ମଧ୍ୟ ସେହି କଥା କହିଛନ୍ତି କି ଏ ଯେଉଁ ଗାଁ ରହିଛି ଏହାକୁ ବ୍ଲକ ପ୍ରଶାସନ କଥା କୁହାଯାଉ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହାଯାଉ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ତାଙ୍କ ଗାଁ ଆଜି ଏଭଳି କଚା ରାସ୍ତା ମାନେ କାଦୁଅ ରାସ୍ତାରେ ରହିଛି ଏବଂ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା ମାଉସୀ, ଆପଣ ମଧ୍ୟ ଧାନ ତଳା ରହୁଥିଲେ ଆମେ ଦେଖିଛୁ, କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ ଅସୁବିଧା ହେଇଛି ମାଉସୀ? ଆଚ୍ଛା ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିଲେ ସେ ସମସ୍ତଙ୍କର ସେଇ ଗୋଟିଏ ହିଁ ଅସୁବିଧା, ରାସ୍ତା ଏବଂ ପାଣିର ମଧ୍ୟ ସମସ୍ୟା ରହିଛି ବୋଲିକି ସେମାନେ କହୁଥିଲେ। ତେବେ ସିଧାସଳଖ ଆମ ପାଖରେ ଜଣେ ମଉସା ଯୋଡ଼େଇ ହେଇଛନ୍ତି, କ'ଣ ଅସୁବିଧା ରହିଛି ମଉସା ଆପଣଙ୍କ? ମଉସା ଅସୁବିଧା ସାର୍ ଦେଖନ୍ତୁ, ଦୀର୍ଘ ସ୍ୱାଧୀନତାର 78 ବର୍ଷ ପରିବା ସତ୍ତ୍ୱେ ଆମ ଗାଁରେ ଉନ୍ନତମୂଳକ କାର୍ଯ୍ୟକ୍ରମ କୌଣସି ହେଇନାହିଁ, ଆଉ ରାସ୍ତା କାମ କହିଲେ ତ ନ ସରେ, ବର୍ଷା ସିଜନରେ ଘରୁ ପାଦ କାଢ଼ି ହେଉନି, ଯାହାଫଳରେ କି ସ୍କୁଲ ଛୁଆମାନେ ଚାଲି ଚାଲି 1 କିଲୋମିଟର ଯିବା ପାଇଁ ନାରାଜ ହୁଅନ୍ତି, ଆଉ ସ୍କୁଲ ମଧ୍ୟ ଯାଆନ୍ତି ନାହିଁ, 4-5 ଦିନ ସେରକମ ଇଏ କରି ଆବସେଣ୍ଟ କରିଦିଅନ୍ତି, ଆଉ ସାର୍ମାନେ ମଧ୍ୟ ରାସ୍ତାରେ ବହୁତ ହଇରାଣରେ ଆସନ୍ତି, 1 କିଲୋମିଟର ଦୂରେ ବାଇକ୍ ଛାଡ଼ିକି ସ୍କୁଲକୁ ଆସନ୍ତି ଚାଲି ଚାଲି। ସିଧାସଳଖ ଯଦି ଆମେ କହିବା ପାଇଁ ଯିବା, ଆପଣଙ୍କ ଗାଁରେ 4-ଚକିଆ କିମ୍ବା 2-ଚକିଆ ଗାଡ଼ି ପ୍ରବେଶ ହିଁ କରିପାରେ ନାହିଁ, ପ୍ରବେଶ କରିପାରେ ନାହିଁ, ଆମ୍ବୁଲାନ୍ସ ବି 1 କିଲୋମିଟର ଦୂରେ ରହିଯାଏ। ବର୍ଷା ସିଜିନ୍ କଥା, ଅଲଗା ସିଜିନ୍ ତ କୌଣସି ପ୍ରକାରେ ଆସିଯାଆନ୍ତି, ବର୍ଷା ସିଜିନ୍ରେ ସାର୍ମାନେ ବି ବହୁତ ମାନେ ପଡ଼ି ହୁଅନ୍ତି,
ଯେମିତିକି ମୃତ୍ୟୁ ସହିତ ସମାନ ଗୋଟେ ସାର ପଡ଼ିଯାଇଥିଲେ ସେଇ ବାରିପଦା ଉଦଳାର ଭକ୍ତ ଚରଣ ମହନ୍ତ ପେସେନ୍ସ ନଥିବା ଭଳିଆ ପଡ଼ିଯାଇଥିଲେ, ଏଭଳି ଅବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ତାହେଲେ ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିଲେ ଯେଉଁ ସ୍କୁଲର ଶିକ୍ଷକମାନେ ଅଛନ୍ତି ସେଇ ସ୍କୁଲର ଶିକ୍ଷକମାନେ ମଧ୍ୟ ଏଠାକୁ ଆସିବା ପାଇଁ ସେମାନେ ଗୋଟାଏ କିଲୋମିଟର ଦୂରରେ ଗାଡ଼ି ରଖିଥାନ୍ତି ଏବଂ ସ୍କୁଲକୁ ଆସିଥାନ୍ତି। ତେବେ ଏଭଳି ଅବସ୍ଥାରେ ଆଦିବାସୀ ଏବଂ ଦୁର୍ଗମ ଅଞ୍ଚଳର ଲୋକମାନେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି ସେମାନଙ୍କର କାହିଁକି ଏ ଗ୍ରାମ ପ୍ରତି ନଜର ପଡ଼ିନାହୁଁ, ଏହା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କେତେ ଶୀଘ୍ର ଧ୍ୟାନ ଆକର୍ଷଣ କରୁଛନ୍ତି ଏବଂ ପକ୍କା ସଡ଼କରେ ଅନ୍ତର୍ଭୁକ୍ତ କରୁଛନ୍ତି, ଏହାରି ଅପେକ୍ଷାରେ ଗ୍ରାମବାସୀ। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।